ସାଙ୍ଗମାନେ ସୁନୟନା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ବୁଲବୁଲ ଦେବୀ ଦେଖୁଛନ୍ତି ଯେ ଗୋଟେ ଗ୍ଲାସ୍ ଉପରେ ଲେଖା ହେଇଥିବ ଆଉ ସେ ଲେଖା ହେଇ କ'ଣ ଲେଖା ହେଇଥିବ ସାଙ୍ଗମାନେ ତାହା ଆପଣମାନେ ଆଗକୁ ଜାଣିପାରିବେ। ସେଥିପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏମିତି ଅପଡେଟ୍ ସବୁବେଳେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବୁଲବୁଲ ଦେବୀ ଦେଖୁଛନ୍ତି ଯେ ଆପଣଙ୍କ ସତ ବହୁତ ଜଲ୍ଦି ସାମ୍ନାକୁ ଆସିଯିବ ଏମିତି ଲେଖା ହେଇଥିବାର ଦେଖିବେ। ଆଉ ସେ ଗ୍ଲାସ୍କୁ ଭାଙ୍ଗି ଦେଉଛନ୍ତି ଆଉ ତାପରେ ସେ କହୁଛନ୍ତି ସମସ୍ତଙ୍କ ଆଗରେ ଯେ ମୁଁ ବହୁତ ଜଲ୍ଦି ବୃଦ୍ଧା ଆଶ୍ରମକୁ ଚାଲିଯିବି, କାହିଁକି ନା ଏ ସଂସାରର ମୋହ ମାୟା ଲୋଭ ତ୍ୟାଗ ସବୁ ଛାଡ଼ି ଦେଇ ମୁଁ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି ଏମିତି କହୁଛନ୍ତି ଘରର ସମସ୍ତ ପରିବାର ଆଗରେ। ତାପରେ ସେ ସେଠିରୁ ଚାଲିଯିବେ। ତା କ'ଣ ସାଙ୍ଗମାନେ ସେ ବୃଦ୍ଧା ଆଶ୍ରମ ଯିବା ପାଇଁ ଚାଲିଯିବେ, ହେଲେ କ'ଣ ବିବେକ ଏବଂ ସୁନୟନା ତାକୁ ରୋକିବେ ନା କ'ଣ ଆପଣମାନେ କମେଣ୍ଟରେ ଜଣାନ୍ତୁ।